କୌଣସି ଜାଗାରେ ମାନେ ରହି ହେଉନି, ତ ମୁଁ ଯାଉଛି ଗୋଟେ ଅଲଗା ଜାଗାକୁ ପଳେଇବି ଘର ଛାଡ଼ିକି। ମସଣା ଧରିକି ଚାଲ। ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ସିକୁ ନ୍ୟୁ ବ୍ଲଗ୍। ସିକୁ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଟେନ୍ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଫାଷ୍ଟ ଲାଇଭ୍ ଯାଇ ଦେଖିବେ, ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ହେଇଛି ଆମର, ଲାଇନ ଅଛି ତ, ଟାଇମ୍ ହେଇଛି ଆମର 10:30 ପାଖାପାଖି। ତ ଦେଖିପାରୁଥିବ ମୁଁ ବର୍ତ୍ତମାନ ଘରେ ଅଛି। ଆଉ ଗୋଟେ ଜିନିଷ, ଆଜି ସେମିତି କିଛି କାମ ନାହିଁ, ମାନେ କଲ୍ ଏପର୍ଯ୍ୟନ୍ତ ଆସିନି। ଏକ୍ଚୁଆଲି କଲ୍ ଆସିଲେ ମୁଁ କୁଆଡ଼େ ଯିବି କ'ଣ ନାହିଁ ସେଇଟା ମୁଁ ବି ନିଜେ ବି ଜାଣିନି। ସେ ଯୁଆଡ଼େ ଏକ୍ଚୁଆଲି କାମ ଥିବ ସିଆଡ଼େ ଯିବି, କାହିଁକିନା ଏଇ କାମରେ ଏମିତି ଟିକେ ଏବେ ପୁରା ଚାଲିଛି। କ'ଣ କରିବା, ଏବେ ମୁଁ ଯାଉଛି ବ୍ୟାଙ୍କ ଯାଉଛି, ଆଜି ବିଶେଷ କିଛି କାମ ନାହିଁ। ଆଉ ଯାଉଛି ବ୍ୟାଙ୍କ ଯିବି, ବ୍ୟାଙ୍କରୁ ଆସିଲା ବେଳକୁ ଯେଉଁଟା ହେଲେ ଗୋଟେ ଧରିକି ଆସିବାକୁ ପଡ଼ିବ ଘରେ। ଆଜି ବାପା ମାଆ ସବୁ ଯାଇଛନ୍ତି, ଆଜି ମାନେ କାମ କରିଯାଇଛନ୍ତି, ଯେଉଁ ମାନେ କପା ବାରରେ ଚାଲିଛି, ତ ମାଆ ହରିକା ସବୁ ସେଇଠି କପା ରୋଇବା ପାଇଁ ଯାଇଛି ମାଆ। ଆଉ ଘରେ କେହି ନାହିଁ, ମୁଁ ବର୍ତ୍ତମାନ ଘରେ ଅଛି, ବର୍ତ୍ତମାନ ବାହାରିକି ଯାଉଛି। ଆଉ ତୁମକୁ ଦେଖେଇବି ଆଜି ଦିନଟା କେମିତି କଟୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ତୁମକୁ ଯିବା, ବାଇକ୍ ଧରିକି ଯିବି, ଦେଖିପାରୁଥିବ ଗାଡ଼ିରେ କେତେ ପୁରା କାଦ ହୋଇଛି। ତ କାଦ ଆକ୍ଚୁଆଲି ପୁରା ଧୋଇବା କଥା, ବର୍ଷାରେ ଯେଉଁ ଲାଗିଛି ନା, ଗାଡ଼ିଟା ଟୋଟାଲ୍ ପୁରା ଧୋଇବି, ଆଜି ଧୋଇଦେବା ଆଉ। ଚାଲନ୍ତୁ ଯିବା, ଟାଇମ୍ ବି ହୋଇଗଲାଣି, ମେଘୁଆ ମେଘୁଆ ପାଗ କରିଛି। ଆକ୍ଚୁଆଲି ମୁଁ ଘରକୁ ଗାଧୋଇକି ଆଜି କିଛି ଖାଇନି, ତ ସେଥିପାଇଁ ପକୁଡ଼ି ଖାଇଦେଇକିନା ପଳାଉଛି। ଆଜି ଆକ୍ଚୁଆଲି ହେଉଛି ବୁଧବାର, ତ ଚିକେନ୍ ଆକ୍ଚୁଆଲି ଘରକୁ ଟିକେ ନେବା, କାହିଁକିନା ଘରେ ବାପା ମାଆ ଖାଇବେ ଚିକେନ୍, ତ ଚିକେନ୍ ବି ବେଶୀ କିଛି ନଥିଲା, ତ ଯାହା ଥିଲା ଭାଇ ଦେଇଦେଉଛନ୍ତି, ତ ତାକୁ ବର୍ତ୍ତମାନ ଧରିକି ମୁଁ ଘରକୁ ପଳାଇ ଆସିଛି। ଦେଖିପାରୁଥିବ ବାପା ଆଉ ମୁଁ ମିଶିକି ମାନେ ରୋଷେଇ କରୁଛୁ, ଆମେ ଚିକେନ୍ ରୋଷେଇ କରୁଛୁ। ଆକ୍ଚୁଆଲି ମୁଁ ଖାଇବିନି, ବାପା ଆଉ ମାଆ ଖାଇବେ, ତାଙ୍କ ପାଇଁ ମନଉଛି, ମୁଁ ବି ସାହାଯ୍ୟ ସହଯୋଗ ତାଙ୍କୁ ବି କରିଦେଉଛି କେମିତି ରୋଷେଇ ହେବ, ମାନେ ସେମାନେ ଆକ୍ଚୁଆଲି କରୁଛନ୍ତି, ମୁଁ ବି ଟିକେ ଆଉ କ'ଣ କରିବି ବୋଲି ନା, ମୁଁ ବି ପଳାଇ ଆସିଲି ଆଉ। ଆଜି ସକାଳୁ ପୁରା ଲାଇନ ନାହିଁ, ତ ପୁରା ବହୁତ ଜୋରରେ ପୁରା ଗରମ ହେଉଛି, ପୁରା ଘରେ ବି ଦେଖିପାରୁଥିବ ରହି ହେଉନି, କୌଣସି ଜାଗାରେ ମାନେ ରହି ହେଉନି, ତ ମୁଁ ଯାଉଛି ଗୋଟେ ଅଲଗା ଜାଗାକୁ ପଳେଇବି ଘର ଛାଡ଼ିକି। ତ ଚାଲନ୍ତୁ କେଉଁଠିକି ଯାଉଛି ଦେଖେଇବି, ଚାଲ ମସଣା ଧରିକି ଚାଲ। ବର୍ତ୍ତମାନ ମୁଁ ଯେଉଁଠିକି ଯାଉଛି ସେଇ ଜାଗାଟା ହେଉଛି, ଦେଖିପାରୁଥିବ ଗୋଟେ ସାମ୍ନାରେ ଗୋଟେ ବରଗଛ ଅଛି, ଛୋଟିଆ ବରଗଛ, ସେଇ ବରଗଛ ମୂଳକୁ ଯାଉଛି, ଆଉ ସେଠି ଆକ୍ଚୁଆଲି ଶୋଇବି, ଆଉ ସେଠି ବସାବସି କରିବା, ମଶାଣା ବି ପରି ଦେଇଛି ବସିବା ଏବେ। ଦେଖନ୍ତୁ ଏବେ ପୁରା ଅଚାନକ ପୁରା ବର୍ଷା ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ପାଗ, ଓ ଭାଇ ବହୁତ ଜୋରରେ ବର୍ଷା ହେଉଛି, ବାସ୍ ମଜା ଲାଗୁଛି ଏବେ, କାହିଁକିନା ଏତେ ଜୋରରେ ଗରମ ଭାଇ, ପୁରା ଦେହରୁ ଖାଲି ଝାଳ ଖାଲି କମ୍ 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 ଏମିତି ଖାଲି ବାହାରୁଥିଲା, ଏବେ ପୁରା ପାଗ ପୁରା ଫାଇନ୍ ଅଛି, ମାନେ ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଛୁ ମୁଁ ପୁରା ମାନେ ପିଣ୍ଡା ସାଇଡ଼୍ରେ ବସିଛି, ଆଉ ବର୍ଷାର ଆନନ୍ଦ ନେଉଛି। ମାନେ ତ ଜାଣିଥିବେ ବର୍ଷା ହେଲେ ଯେମିତି ହେଲେ ବି ସବୁ ପିଣ୍ଡାମାନଙ୍କରେ ସବୁ ବସିଥିବେ, କେଉଁ କେଉଁ ମାନେ ବର୍ଷା ହେଲେ ପିଣ୍ଡାରେ ବସିକି ଆନନ୍ଦ ନିଅନ୍ତି, ତ ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚୟ ଜଣେଇବେ। ଆଉ ଏମିତି ପିଣ୍ଡାରେ ବସିଥିବେ 4-5 ଜଣ ହେଇଥିବେ, ଆଉ ପାଖରେ ଥିବ ମୁଢ଼ି ନା ମିକ୍ସଚର୍ କି ବାଦାମ ଥିବ, ସେଇଟାକୁ ଚବାଉଥିବେ, ବସିକି ଗପସପ୍ ଚାଲିଥିବ, ଗୋଟେ ଆଉ ଗୋଟେ ମାନେ ଇଞ୍ଜିନିୟରିଂ ପୁରା ଦିମାଗ ଲଗେଇକି, ଯେମିତି ଆମର ବାହାର ଦେଶର ସବୁ କଥାବାର୍ତ୍ତା ସବୁ ଯେମିତି ଆଲୋଚନା ହୁଏ, ତ ଠିକ୍ ସେମିତି। ଆଉ ଏପଟ ସାଇଡ଼୍ରେ ବର୍ଷା ହେଉଥିବ, ଖାଲି ମାନେ ବର୍ଷା ହେଉଥିବ ନା, କିଛି କରିହେବନି, ତ ଚାଲ ଖାଲି ଖାଇବା ଆଉ ବସିବା, ଖାଇବା ବସିବା, ବର୍ଷାଟା ହେଉଛି ପୁରା, କୁଆଡ଼େ ଯାଇ ହେବ କି ଆଉ,
ଏସବୁ ମାନେ ଆଲୋଚନା ହୋଇଥିବ। ଏକ୍ଚୁଆଲି ମୁଁ ଯାହା କହିଲି ଏକ୍ଚୁଆଲି ସତ ନା ନାହିଁ, ଯେଉଁମାନେ ଏକ୍ଚୁଆଲି ବସିଥିବେ ଜାଣିଥିବେ କି ଛୁଆମାନେ ଯଦି ଥିବେ ତାହେଲେ ତ ସେମାନେ ଛୋଟ ଛୋଟ ସବୁ ଯାହା ବି ଅଛି ଖେଳ ଟୋକଚାରି କି ସେସବୁ ଜିନିଷ ସବୁ ଘରେ ମାନେ ପିଣ୍ଡାରେ ସାଙ୍ଗକୁ ସାଙ୍ଗ ମିଶିକି ଏକାଠି ବସିକି ତାଙ୍କର ଚଲାଇଥିବେ ସେ ଗୋଟେ ଗପସପ୍। ଯାହା ହଉ ଭାଇ ବର୍ଷା ହେଲା ସ୍କୁଲ ଆଜି ଯାଇପାରିବନି, ଏଇସବୁ ଜିନିଷ ସବୁ ତାଙ୍କ ସବୁ ମାଇଣ୍ଡରେ ଥାଏ ଶୈତାନୀ ଦିମାଗ ଗୁଡ଼ା। ଆଉ ଦେଖିବ ଅର୍ଥ ପୁରା ବହୁତ ଜୋର ବର୍ଷା ହେଉଛି, ମାନେ ବେଶୀ ଜୋର ବି ନାହିଁ, ଜଷ୍ଟ ଖାଲି ମାନେ ଟୁପେ ଟୁପେ ପଡ଼ୁଛି। ଖିରି ବି ଦେଖିପାରୁଥିବ ମାଟି ପୁରା ଭିଜିକି, ମାନେ ଆଜି ପୁରା ଥଣ୍ଡା ଲାଗିବ ପାଗଟା। ଆଉ ଲାଇନ୍ ତ ଆକ୍ଚୁଆଲି ଆସିଥିଲା ପୁଣି ପଳେଇଲା ଲାଇନ୍, ମାନେ ଟିକେ ଟିକେ ବର୍ଷା ହେଲେ ବି ଲାଇନ୍ଟା କାଟି ଦେଉଛନ୍ତି, ତ ବହୁତ ବାଧୁଛି ଏଇଟା। ଆକ୍ଚୁଆଲି ଆଜି ଦିନ ତକ ଲାଇନ୍ଟା ପୁରା କଟିକି ଥିଲା, ଯେଉଁଥିରେ ବହୁତ ପ୍ରୋବ୍ଲେମ୍କୁ ଫେସ୍ କରିବାକୁ ପଡ଼ିଲା, ବହୁତ ଜୋରରେ ଗରମ ହେଉଛି। ଆଉ ଏପଟେ ଦେଖନ୍ତୁ ଗାଈ ବଳଦ ଯାହା ବି ଦେଲେ ସବୁ ଚରାଚୁରି କରୁଥିଲେ, ତ ଏବେ ତାଙ୍କୁ ବି ଖାଇବା ପାଇଁ ଆକ୍ଚୁଆଲି ପୁରା ମାନେ ଭଲ ଲାଗୁଥିବ, କାହିଁକିନା ପୁରା ଏତେ ଖରାରେ ମାନେ ରହି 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 ଏଇଟା ବର୍ଷାରେ ସେମାନେ ଦେଖିପାରୁଥିବେ ଏ ଗାଈଟା କେମିତି ଖାଉଛି, କେମିତି ଚରୁଛି ଦେଖନ୍ତୁ, ବଡ଼ ସୁନ୍ଦର ହିସାବରେ ଖାଉଛି। ଏବେ ତାଙ୍କୁ ଭଲ ଲାଗିଥିବ, ଆଉ ଗଛପତ୍ର ବି ପୁରା ମାନେ ତାଙ୍କୁ ଗୋଟେ କ'ଣ କି ଯେମିତି ଶୋଷରେ ଥିଲେ ଯେମିତି ପାଣି ମିଳେ ମାନେ ମିଳେ ନା, ଠିକ୍ ସେମିତି ଲାଗିଥିବ। ସବୁ ଗଛପତ୍ର ବି ପୁରା ପାଣି ପାଉନଥିଲା ନା, ତ ଏବେ ସବୁ ଦେଖିପାରୁଛି। ବର୍ଷା ଟିକେ ଛାଡ଼ି ଯାଇଛି, ଦେଖନ୍ତୁ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି, ଆବାଜ ବି ଦେଖିପାରୁଛି ବହୁତ ଜୋରରେ, ମାନେ ଘଡ଼ଘଡ଼ି ଶବ୍ଦ ହେଉଛି, ଥଣ୍ଡା ଲାଗୁଛି ବହୁତ, ମାନେ ଏତେ ପୁରା ବେଳାରେ ପୁରା ଗରମ ହେଲା, ତ ମୁଁ ଘରେ ଘର ଛାଡ଼ିକି ପଳେଇଥିଲି ହେଲା ସାଇଡ଼୍ରେ ଦେଖିପାରୁଥିଲି। ଏକ୍ଚୁଆଲି ବର୍ଷାର ଆନନ୍ଦ ଏମାନେ ନେଉଛନ୍ତି, ଆରାମସେ ଗୋଟେ ଖଟଟେ ପକେଇକି ପିଣ୍ଡାରେ ସବୁ ଅଛନ୍ତି ଦେଖିପାରୁଥିଲେ। ଏଇଟା ହେଉଛି ଆମ ସାହିର ଛକ, ଏଇଠି ରହିଛି ଆଉ ସେପଟ ସାଇଡ଼୍ ଦେଖିପାରୁଥିଲେ ପୁରା କେତେ ଜୋରରେ ବର୍ଷା ହେଇଛି ଦେଖିପାରୁଥିଲେ, ପୁରା ପାଣି ହେଇଯାଇଛି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 11:30 ପାଖାପାଖି, ମୁଁ ଏକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଯାହା ହଉ ଲାଇନ୍ ବି ଅଛି ଆଜି ଗୋଟେ ବହୁତ ମାନେ ବଡ଼ କଥା, ନହେଲେ ପୁରା ଗରମରେ କେଉଁଠି ବି ଶୁଇ ମାନେ ଠିକ୍ସେ ବି ହେଉନି, କାହିଁକିନା ପୁଣି ପୋକ ବି ହେଉଛନ୍ତି ରାତିରେ, ଏବେ ବି ପୋକ ହେଉଥିଲେ ମାନେ ଶୋଇ ହେଉନି। ଆଉ ବାହାରେ ତ ବେଙ୍ଗ ଆମ ସାଇଡ଼୍ ପାଇଁ ପୁରା ଆମ ଘର ସାରା ପୁରା ବହୁତ ସାରା ବେଙ୍ଗ, ମୋତେ ବେଙ୍ଗ ପୁରା ଭୟ ଲାଗୁଛି ବେଙ୍ଗକୁ ଦେଖିଲେ, ଆଉ କ'ଣ କରିବା ମୁଁ ସେଇଥିରେ ବି ଡରେ ଟିକେ। ଆଉ ଏବେ ତ ଶୋଇବା ପାଇଁ ବି ମୁଁ ଆସିଛି, ଭିଡ଼ିଓ ଏଡ଼ିଟିଂ ସରିଯିବ, ଭିଡ଼ିଓ ଏଡ଼ିଟିଂ ସରିସାରିଲା ପରେ ତା'ପରେ ଶୋଇବି ଆଉ କିଛି ସମୟ ପରେ। ଆଉ କ'ଣ କହିବି, ଆଜି ତ ବର୍ଷା ଟିକେ ଟିକେ ହାଲକା ହାଲକା ହେଲା, ଅଧିକ ବି ବର୍ଷା ହେଇନି, ଅଧିକ ଟିକେ ବର୍ଷା ହେଇଥିଲେ ଭଲ ହେଇଥାନ୍ତା, କ'ଣ କରିବା। ଆଉ ଧାନ ସବୁ ଚାଷ ଆମର ଆରମ୍ଭ ହେଇଯିବ, ଆଉ ମାନେ ହେଇଗଲାଣି ଯେଉଁ ପଲ୍ହା ପକା ପକି ହୁଏ ନା, ତ ସେସବୁ ଜିନିଷ ଷ୍ଟାର୍ଟ ହେଇଗଲାଣି, ଆମର ବି ସେଇଟା ପକା ହେବ, ଏବେ ଫିଲହାଲ ହେଇନି କିଛି, ଲାଇନ୍ ତ ଖାଲି ଯାଉଛି ଆସୁଛି ଯେ ସେମିତି ମାନେ କିଛି ବି ଠିକ୍ସେ କାମ ବି କରିହେବନି। ପୋକ ହେଉଛନ୍ତି ପୁରା ବହୁତ ଜୋର ପୋକ, କାହିଁକିନା ଲାଇଟ୍ଟା ଯେତେବେଳେ ଅଫ୍ କରିକି ମୁଁ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରିବା ପାଇଁ ଯାଉଛି, ସବୁତ ପୋକ ମୋଡ଼ିକି ପୁରା ପଳେଇ ଆସୁଛନ୍ତି, ତ ସେଇଠି ବି ଉଡ଼ୁଛି ଗୋଟେ ପୋକ, ତାକୁ ହେଉଛି ଗୋଟେ କମିଥିଲେ ଗୋଟେ ମାନେ ଢାଙ୍କିବାକୁ ପଡ଼ିବ, ନହେଲେ ମୋ ଦେହକୁ ଆସିବା ଭାରି ଭୟ ଲାଗୁଛି। ଏକ୍ଚୁଆଲି ଗରମ ବି ହେଉଛି ବହୁତ ଜୋରରେ, ଗରମ ହେଉଛି କ'ଣ କରିବା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍, ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ବ୍ଲଗ୍, ବାଏ, ଗୁଡ଼୍ ନାଇଟ୍।